ବେସାହାରା ଦୁଇ କୁନି ଝିଅ ଅକାଳରେ ଚାଲିଗଲେ ବାପା ମା। ବାପା ମା ଚାଲିଯିବା ପରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଏହି ନିରୀହ ପିଲାମାନେ। ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ଗ୍ରାମରେ ରହୁଥିବା ପ୍ରଫୁଲ୍ଲ ପଟ୍ଟନାୟକଙ୍କ ଝିଅ ସନ୍ଧ୍ୟାରାଣୀ ମହାନ୍ତି ଆଠଗଡ଼ ପାଟଣା ଗ୍ରାମ ବଡ଼ସାହିର ହରିହର ମହାନ୍ତିଙ୍କୁ ବିବାହ କରିଥିଲେ। ହରିହର ଅଚାନକ ଅସୁସ୍ଥ ହୋଇ ଦୁଇ ବର୍ଷ ତଳେ କିଡ଼ନୀ ରୋଗରେ ମୃତ୍ୟୁବରଣ କଲେ। ସ୍ୱାମୀ ଚାଲିଯିବା ପରେ ବହୁ କଷ୍ଟରେ ଦୁଇ ଝିଅକୁ ନେଇ ଅତି ଦୟନୀୟ ଅବସ୍ଥାରେ ଚଳୁଥିଲେ ସନ୍ଧ୍ୟାରାଣୀ। ଶେଷରେ କୌଣସି ଉପାୟ ନ ପାଇ ବାପ ଘରକୁ ଚାଲିଆସି ଏକ କଲେଜରେ ପିଅନ ଭାବେ କାମ କରି ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ଜୀବନ କାଟୁଥିଲେ। ହେଲେ ଶେଷରେ ଦୁଇ କୁନି ଝିଅକୁ ଅନାଥ କରି ସେ ମଧ୍ୟ ଏକ ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଛନ୍ତି। ଅକାଳରେ ଚାଲିଗଲେ ବାପା ମା, ଅନାଥ ହୋଇଗଲେ ଦୁଇ କୁନି ଝିଅ, ସେମାନଙ୍କ ଅଳି ଅଦଳି ଆଉ ଶୁଣିବ କିଏ? କିଏ ଦେବ ସେମାନଙ୍କୁ ସାହାରା? ଏବେ ବେସାହାରା ହୋଇ ମାମୁଁ ଘରେ ଆଶ୍ରୟ ନେଇ ରହୁଛନ୍ତି ଏମାନେ। ବଡ଼ ଝିଅ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସାନ ଝିଅ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛି, ଆଉ ଏଭଳି ସ୍ଥିତିରେ ତାଙ୍କ ଭବିଷ୍ୟତ କ'ଣ ହେବ ସେ ନେଇ ଚିନ୍ତାରେ ସମସ୍ତେ। ଯେଉଁ ଆଗରୁ ଚାଲି ଆସିଲେ ମାନେ କେମିତି ପିଲା ଥିଲା, ତ ଭଉଣୀ ନଥିଲା କି ବରହମପୁର, ତ ତା ଭିତରେ ଏସବୁ ଜିନିଷଟା ହେଉଛି ଏକ୍ସିଡେଣ୍ଟ। ଆଉ କ'ଣ ସରକାରଙ୍କୁ କ'ଣ କହିବେ? ବର୍ତ୍ତମାନ କୁନି ଝିଅ ଦୁଇ ଜଣ ଅଛନ୍ତି। ହଁ, ଆମକୁ ଚାହୁଁ କଲି ମାନେ ସହାୟତା କ'ଣ ମିଳିବ ଗଭର୍ଣ୍ଣମେଣ୍ଟରୁ, ତ ସେଇଟା ଜାଣିଛି ମୋର ଆସିବା ପାଇଁ ବୋଲି ଆମ ଦାଦା ପୁଅ ଭାଇ ଆଉ ଭଉଣୀ ଯାଇଥିଲେ, ଆଉ ରିଟର୍ଣ୍ଣ ହେବା ସମୟରେ ଏକ୍ସିଡେଣ୍ଟ ହେଲା, ମୃତ୍ୟୁବରଣ କଲେ। ଭାଇ ବି ଇଞ୍ଜୁରି ଅଛି ନାହିଁ, ଟୋଟାଲି ତାଙ୍କର ବି ମାନେ ଶାଶୁଘର ପରିବାର ବି କିଛି ନାହିଁ କି ଜମି ଖଣ୍ଡେ ବି ନାହିଁ, ତାଙ୍କ ଘର ବି ଠିକ୍ ସେ ନାହିଁ। ଯଦି ସରକାର କିଛି ସାହାଯ୍ୟ କରନ୍ତେ କିଛି ନହେଲେ ବି ସେମାନଙ୍କର ଭବିଷ୍ୟତଟା ଉଜ୍ଜଳ ହୁଅନ୍ତା। ତେବେ ଯଦି କୌଣସି ବୈଦାନ୍ୟ ବ୍ୟକ୍ତି ଏମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଚାହୁଁଥାନ୍ତି ତେବେ ଆକାଉଣ୍ଟ ନମ୍ବର 3840932066 IFSC SBIN 000473 ଆର୍ଥିକ ସାହାଯ୍ୟ କରିପାରିବେ। ପୋଲସାରରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।